আজি রাজা মধুসূদন দেব কলেজর পতাকোত্তোলন উৎসবরে করোনা সময় আরম্ভ হয়েছে মিডিয়া হাউস অর্গস টিভির মাননীয় এডিটর ইন চিফ শ্রী সঞ্জয় কুমার জেনা আজ আমার মুখ্য অতিথি অনেক অর্গস টিভির ভূমিকা আমি জাঁচে বহু কম দিন ভিতরে ওড়িশা সরকার ও ওড়িশা চেতনার গোটে স্পষ্ট চিহ্ন আঙ্কি অর্গস টিভির আপনার হচ্ছেন চিফ এডিটর। ৭৮তম দেশর স্বাধীনতা দিবসর পবিত্র অবসরে মহাবিদ্যালয়ের অধ্যক্ষ প্রশান্ত রাউত মহোদয়, মহাবিদ্যালয়ের অধ্যাপক অধ্যাপিকা কর্মকর্তা বৃন্দ, কলেজর ছাত্রছাত্রী ভাই ভৌণী মানে, বিভিন্ন সংগঠন আসিকি এটি উপস্থিত থিবা বন্ধুগণ, আমি স্বাধীনতা দিবসরে দেশর যুবপিঢ়ি এটি একাঠি অছি। আম স্বাধীনতা সংঘর্ষর ইতিহাস লম্বা, আমি গোটিয়ে দিনরে আমি স্বাধীনতা পাইনে, ব্রিটিশ বিরুদ্ধরে সংগ্রাম লড়িকি ৪৭ মসিহারে এ দেশ রাজনৈতিক স্বাধীনতা পাইলা। ব্রিটিশ মানে আসিবা পূর্বরু এ দেশ বারম্বার বিদেশী শত্রু কবলরে পরাধীন হয়েছে। ভারতর ইতিহাস পরাধীনতার ইতিহাস নহে, ভারতর ইতিহাস স্বাধীনতা সংগ্রামর ইতিহাস। যেতবে যৌঠি আক্রমণ হয়েছে, যৌঠি স্বাধীনতা বিপন্ন হয়েছে, সেতবে আম দেশ সংগ্রাম লড়িছে। আ ব্রিটিশ বিরুদ্ধরে সংগ্রামরে প্রথম সশস্ত্র সংগঠিত সংগ্রাম লড়াযাইথিবা স্থান হচ্ছে, জাগা হচ্ছে ওড়িশা। পাইক বিদ্রোহ, সিপাহী বিদ্রোহর ৪০ বর্ষ পূর্বরু ১৮১৭ মসিহারে এ জাতি বক্সি জগবন্ধুঙ্ক নেতৃত্বরে লড়িথিলা। যো বলিদান, যো ত্যাগ, যো তপস্যা এ দেশকু স্বাধীনতা মুহা করিলা, নিশ্চিত ভাবরে ইতিহাসরে যো মানে নিজ জীবনকু বলি দেইকি, নিজর বর্তমানকু বলি পকেইকি আম ভবিষ্যৎ পাইঁ, উত্তর পিঢ়ির পিঢ়ির ভবিষ্যৎ পাইঁ কাম কলে, আজি সেমানকু নিশ্চিত ভাবরে মনে পকেইবার সময়। গান্ধীকু তো মনে পকেইবার সময়, সুভাষকু মনে পকেইবার সময়, ভারতর স্বাধীনতা সংগ্রামে ঝাস দেই ব্রিটিশকু হটেইথিবা অহিংসার মার্গ হউ, হিংসার মার্গ হউ, সে ভগত সিং হন্তু, জয়রাজগুরু হন্তু, সুখদেব হন্তু, সমস্তঙ্কু আজি তো মনে পকেইবার সময়। মনে পকেইবা সময়রে গোটিয়ে কথা ভুলিলে ভুল হব, যেতবে আমি স্বাধীন হেলু আম দেশর নাঁর আমি নাউরি হেলু। যেতবে সংবিধান সভা বসিলা, সংবিধান সভা শেষরে যে ভারতীয় সংবিধানর মুখবন্ধ তৈরি করাগলা, মুখবন্ধরে আম গণতন্ত্রর আভিমুখ্যকু স্পষ্ট করাগলা। দুইটি কথা কহিবি, সংবিধান আরম্ভ হচ্ছে উই দ পিপুল অফ ইন্ডিয়া, আউ প্রিএম্বুল শেষ হচ্ছে অ্যান্ড আডপ্ট অ্যান্ড টু গিভ টু আওয়ার সেলস দিস কনস্টিটিউশন, তা মানে হেলা
ଆମ ସମ୍ବିଧାନର ମୂଳ ହେଲା ଆମେ ଆମେ ସମ୍ବିଧାନ ତିଆରି କଲୁ, ଆମକୁ ଆମର ସମ୍ବିଧାନ ଦେଲୁ। ଯେତେବେଳେ ଆମେ 78ତମ ସ୍ୱାଧୀନତା ଦିବସରେ ପାଳନ କରିଛୁ, ଆମ ସମ୍ବିଧାନ ଯେଉଁମାନେ ନିର୍ମାଣ କରିଥିଲେ, ତିଆରି କରିଥିଲେ, ସେମାନଙ୍କର ସ୍ୱପ୍ନ, ଆମ ସ୍ୱାଧୀନତା ସଂଗ୍ରାମର ସ୍ୱପ୍ନ, ସମ୍ବିଧାନ ସଭାରେ ହୋଇଥିବା ବିତର୍କର ପ୍ରସଙ୍ଗ ନିଶ୍ଚିତ ଭାବରେ ଏ ଜାତି ଆଗରେ ଅଇନା ଭଳିଆ ଦେଖାଯିବା ଦରକାର। ଯଦି ଆମ ସୀମାକୁ ତ ଆମ ସୈନିକମାନେ ସୁରକ୍ଷିତ କରିଛନ୍ତି, କରିବେ ହିଁ, ଆମ ସୈନିକମାନଙ୍କର ସେତିକି ଦମ ଅଛି, ଆମ ଦେଶର ଇଚ୍ଛା ଶକ୍ତି ସେମାନଙ୍କ ସାଙ୍ଗରେ ଅଛି। ଆମର ସୁରକ୍ଷା କେବଳ ଆଜି ପ୍ରସଙ୍ଗ ନୁହେଁ, ପ୍ରସଙ୍ଗ ବିକାଶକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା। ଲୋକମାନେ ସ୍ୱାଧୀନତାର 77 ବର୍ଷ ଅତିକ୍ରାନ୍ତ ହୋଇସାରିବା ପରେ ବିଷୟ ହେଉଛି, ଯଦି ଆମ ସମ୍ବିଧାନ କହିଥିଲା ଆମକୁ ନ୍ୟାୟ ଦରକାର ଲୋକମାନଙ୍କୁ, ଜଷ୍ଟିସ୍, ସୋସିଆଲ, ଇକୋନୋମିକ ଆଣ୍ଡ ପଲିଟିକାଲ, ଆମର ମୁଖ୍ୟ ପ୍ରସଙ୍ଗ, ଆମର ସରକାରମାନେ ଅଛନ୍ତି, ବ୍ୟବସ୍ଥା ଅଛି। ସରକାର ଗୋଟିଏ ସମାଜର ସବୁ ବିଷୟ ନୁହେଁ, ସୋସାଇଟି ପାଖରେ ବି ବହୁତ କିଛି ଦାୟିତ୍ୱ ଥାଏ। ସରକାର ସୋସାଇଟି ତିଆରି କରେ, ସରକାରର କାନ ଧରିବାର କାମ, ସରକାରଙ୍କର ଦୋଷ ଦୁର୍ବଳତାକୁ ସରକାର ସାମ୍ନାରେ ଉପସ୍ଥାପିତ କରିବାର କାମ ସାଧାରଣ ଲୋକର ମଧ୍ୟ। ଯଦି ଆମ ସମ୍ବିଧାନ କହିଛି ସମସ୍ତଙ୍କୁ ଇକୋନୋମିକ ଜଷ୍ଟିସ୍ ମିଳିବ, ଅର୍ଥନୈତିକ ନ୍ୟାୟ ମିଳିବ, ଆମେ କାହିଁକି ଆଜି ସ୍ୱାଧୀନତାର 77 ବର୍ଷ ପରେ ଲୋକମାନେ ଗରିବୀରେ ଅଛନ୍ତି? ରାସ୍ତା ଓଡ଼ିଶାରେ କାହିଁକି ନାହିଁ? ପ୍ରସୂତି ମହିଳାମାନେ ବେତା ଟୋକେଇରେ ଖଟିଆରେ ବୁହା ହେଉଛନ୍ତି। ଆମର ଡାକ୍ତରଖାନାର ସ୍ଥିତି କ'ଣ ଅଛି? ଆମର ସ୍କୁଲମାନଙ୍କର ସ୍ଥିତି କ'ଣ ଅଛି? ଲୋକମାନଙ୍କର ରୋଜଗାରର ବ୍ୟବସ୍ଥା କ'ଣ ଅଛି? ଗୋଟିଏ କଥା କୁହାଯାଇଛି, ସ୍ୱର୍ଣ୍ଣପ୍ରସୂ ଭାରତ, ଆଉ ତା ଭିତରେ ଆମ ଓଡ଼ିଶାରେ ଅମାପ ଖଣିଜ ସମ୍ପଦ, ସୁଦୀର୍ଘ ବେଳାଭୂମି, ଜଙ୍ଗଲ ସମ୍ପଦ, ଜଳ ସମ୍ପଦ, ଆଉ ଅନ୍ୟ ରାଜ୍ୟର ଅର୍ଥନୀତିକୁ ମଜବୁତ କରିଲା ଭଳିଆ ଶକ୍ତି ରଖୁଥିବା ମାନବ ସମ୍ବଳ, ଯଦି ଓଡ଼ିଆ ଲୋକମାନେ ସୁରଟର ସୂତାକଳରୁ ହାତ କାଢ଼ି ନେବେ, ଯଦି ଓଡ଼ିଆ ଲୋକମାନେ ରାଷ୍ଟ୍ରପତି ଭବନର ପାଣି କନେକ୍ସନକୁ ସଜାଡ଼ିବା ପାଇଁ ଯିବେ ନାହିଁ, ତାହେଲେ ଦିଲ୍ଲୀର ପାଣି ସପ୍ଲାଏ ବ୍ୟବସ୍ଥା ବନ୍ଦ ହୋଇଯିବ, ଗୁଜରାଟର ବୟନ ଶିଳ୍ପ ବନ୍ଦ ହୋଇଯିବ, ତାମିଲନାଡୁର ଡାଇମଣ୍ଡ ପଲିସିଂ ଇଣ୍ଡଷ୍ଟ୍ରି ବନ୍ଦ ହୋଇଯିବ। ଓଡ଼ିଆ ଲୋକଙ୍କ ପାଖରେ ସେତିକି ଦମ ଅଛି। ଆମେ ଯେତେବେଳେ ଆଜି ସ୍ୱାଧୀନତା ଦିବସ ପାଳନ କରୁଛେ, ସେତେବେଳେ ଏ ଦେଶର ଜନସାଧାରଣଙ୍କର, ଯୁବପିଢ଼ିର ରୋଜଗାର ଆଉ ଜୀବନମାନରେ ବୃଦ୍ଧି ସେମାନଙ୍କୁ ସଜାଗ ନାଗରିକ ଭାବରେ ତିଆରି କରିପାରିବ। ଆମକୁ ସଜାଗ ନାଗରିକର ଆବଶ୍ୟକତା ଅଛି। ସଜାଗ ନାଗରିକ ହେବା ପାଇଁ ହେଲେ ସ୍ୱାବଲମ୍ବୀ ନାଗରିକର ଆବଶ୍ୟକତା ଅଛି। ସ୍ୱାବଲମ୍ବୀ ନାଗରିକ କରିବାକୁ ହେଲେ ରୋଜଗାର ବଢ଼ାଇବାର ଆବଶ୍ୟକତା ଅଛି। ରୋଜଗାର ବଢ଼ାଇବାକୁ ଆବଶ୍ୟକତା ହେଲେ ଶିକ୍ଷାକୁ ଠିକ୍ କରିବାର ଅଛି, ସ୍ୱାସ୍ଥ୍ୟକୁ ଠିକ୍ କରିବାର ଅଛି, ସଡ଼କକୁ ଠିକ୍ କରିବାର ଅଛି। ସବୁ ଏକ ସାଙ୍ଗରେ ଅନ୍ୟ ଯୋଡ଼ି ହୋଇକି ଅଛି। ଇଏ ଗଣତନ୍ତ୍ରର ମହାପର୍ବରେ ଆମେ ଭୋଟ ଦେଇକି, ସରକାର ବାଛି ଦେଇକି, ସମ୍ବିଧାନ ବନେଇ ଦେଇକି ଚୁପ୍ ହୋଇ ବସିବାର ଭାରତୀୟ ଲୋକ ନୁହେଁ। ଆମେ ଆଜି ବିଶ୍ୱର ନାଗରିକ, ଆମେ ଗ୍ଲୋବାଲ ସିଟିଜେନ୍। ଆମେ ଯେଉଁ ବସୁଧୈବ କୁଟୁମ୍ବକମ୍ କଥା କହୁଥିଲୁ, କିଏ ବିଶ୍ୱକୁ ବଜାର କହୁ, ଆପତ୍ତି ନାହିଁ, କିନ୍ତୁ ବିଶ୍ୱ ଗୋଟିଏ ୟୁନିଟ୍। ଆଜି ଆମେ ଯେଉଁ ଆବାଜ ଉଠାଇବା, ଏ ଆବାଜ ନିଶ୍ଚିତ ଭାବରେ ବିଶ୍ୱ ପର୍ଯ୍ୟନ୍ତ ପହଞ୍ଚିବ। ଦିନେ ଓଡ଼ିଶାର କବି ଭୀମ ଭୋଇ ଯେଉଁ କଥା ଲେଖିଥିଲେ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍ତ୍ତେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଇଏ ଓଡ଼ିଆ ଫିଲୋସଫି, ଇଏ ଓଡ଼ିଆ ବିଶ୍ୱାସ, ଇଏ ଓଡ଼ିଆ ଜନଜୀବନର ବୁଦ୍ଧିମତା। ହୁଏତ ଓଡ଼ିଶା ବିକାଶର ମାପଦଣ୍ଡରେ ଅନେକ ରାଜ୍ୟଠୁ ପଛରେ ପଡ଼ିଥାଇପାରେ, କିନ୍ତୁ ଓଡ଼ିଆ ଲୋକଙ୍କର ବୁଦ୍ଧି, ଓଡ଼ିଆ ଲୋକଙ୍କର ବୁଝିବାର ଶକ୍ତି, ବୈଜ୍ଞାନିକ ଶକ୍ତି ପୃଥିବୀର ଅନେକ ଅଞ୍ଚଳରୁ ବହୁତ ଆଗରେ। ଥରେ ଚିନ୍ତା କରନ୍ତୁ, 800 ବର୍ଷ ପୂର୍ବରୁ ତିଆରି ହୋଇଥିବା ବଡ଼ ଦେଉଳର ଷ୍ଟ୍ରକ୍ଚର ଢାଞ୍ଚା ଆଜି ବି ମଜବୁତ ଅଛି। ତା ମାନେ ଓଡ଼ିଆ ଜାତିରେ ଷ୍ଟ୍ରକ୍ଚରାଲ ଇଞ୍ଜିନିୟରିଂ ପାଠ ପଢ଼ିଥିବା ଲୋକ ଥିଲେ। ଯଦି ଆମେ କହିବା ଓଡ଼ିଆ ଲୋକମାନେ କେମିକାଲ ଇଞ୍ଜିନିୟରିଂ ଶିଖିଥିଲେ, କାରଣ ବଡ଼ ଦେଉଳକୁ ସମୁଦ୍ରର ଲବଣାକ୍ତ ପବନ ନଷ୍ଟ କରିପାରିଲା ନାହିଁ। ଆମ ରାଜ୍ୟରୁ ମହିଳା ସଶକ୍ତିକରଣର ବାର୍ତ୍ତା ବିଶ୍ୱକୁ ଯାଇଥିଲା, କାରଣ 15 ଶତାବ୍ଦୀରେ ଲକ୍ଷ୍ମୀ ପୁରାଣ ଲେଖିଥିବା ବଳରାମ ଦାସ
ମହିଳାଙ୍କୁ ସମ୍ମାନର ବାର୍ତ୍ତା ପହଞ୍ଚାଇବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ, ଜଗତଜନନୀ ଲକ୍ଷ୍ମୀଙ୍କ ପାଖରେ ମୁଣ୍ଡ ନୁଆଇବା ପାଇଁ, ଜଗତଜନନୀଙ୍କ ପାଖରେ ଭୁଲ ମଗାଇବା ପାଇଁ ପ୍ରସଙ୍ଗର ଅବତାରଣା କରି ଓଡ଼ିଶାରୁ ମହିଳା ସଶକ୍ତିକରଣର ବାର୍ତ୍ତା ଦେଇଥିଲେ। ନିଶ୍ଚିତ ଭାବରେ ମୁଁ ଏଇ କଥା ଏଇଥିପାଇଁ କହୁଛି, ବିଶ୍ୱ ଗୋଟିଏ ହୋଇପାରେ, ଭାରତ ଆମର ଦେଶ ହୋଇପାରେ, ଆମେ ନିଶ୍ଚିତ ଭାବରେ ଓଡ଼ିଶାରେ ଯେଉଁମାନେ ରହୁଛେ ଆମେ ଆମ ଆଇଡେଣ୍ଟିଟିରେ ବଞ୍ଚିବା। ସବୁ ଜାଗାର ନିଜସ୍ୱ ଏକ ପରିଚୟ ରହିବାର ଆବଶ୍ୟକତା ଅଛି। ଆପଣମାନେ ଯେଉଁ କଲେଜରେ ପଢୁଛନ୍ତି, ଯଦି କଲେଜକୁ ନେଇକି ଗର୍ବ କରିବେ, କଲେଜକୁ ଭଲ କରିବେ, ସେ ପ୍ରକ୍ରିୟା ଆଗକୁ ବଢ଼ିକି ବିଶ୍ୱ ନାଗରିକ ଭାବରେ ଆମ ଦାୟିତ୍ୱ ବି ପାଳନ କରିପାରିବା। ଏହି ଅବସରରେ ସମସ୍ତଙ୍କୁ ଅଭିନନ୍ଦନ, ଆଉ ଆଗାମୀ ଦିନରେ ଆପଣମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ଭାରତର ଉଜ୍ଜଳ ଭବିଷ୍ୟତ ଏବଂ ବିଶ୍ୱରେ ଭାରତର ଶକ୍ତି ପ୍ରତିଷ୍ଠିତ ହେଉ, ପଞ୍ଚମ ବୃହତ ଅର୍ଥନୀତି, ତୃତୀୟ ବୃହତ, ଏବଂ ଭାରତକୁ 100 ବର୍ଷ ପୂରଣ ଯେବେ ହେବ 1947ରୁ 2047, ଭାରତର 1 ନମ୍ବର ଶକ୍ତି ହେବ। ଏ ଅପେକ୍ଷା ସହ ଧନ୍ୟବାଦ ଦେଉଛି। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।